ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା। ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ଦୀର୍ଘ 46 ବର୍ଷ ପରେ ଦୃଶ୍ୟମାନ ହେବ ବିରଳ ଚନ୍ଦ୍ରଗ୍ରହଣ। ଜାଣନ୍ତୁ ପାକକର୍ମ ଦେବନୀତିର ସମୟ। ତେବେ ଚଳିତ ମାସ 8 ତାରିଖ ମଙ୍ଗଳବାର କାର୍ତ୍ତିକ ପୂର୍ଣ୍ଣିମା ଦିନ ବର୍ଷର ଏକମାତ୍ର ଚନ୍ଦ୍ରଗ୍ରହଣ ସଂଘଟିତ ହେଉଅଛି। ଚନ୍ଦ୍ର ଉଦୟ ପୂର୍ବ ଗ୍ରହଣ ସ୍ପର୍ଶ ହେଉଥିବାରୁ ଏହା ଗ୍ରହସ୍ଥୋଦୟ ଚନ୍ଦ୍ରଗ୍ରହଣ। ଏଣୁ ମଙ୍ଗଳବାର 8 ତାରିଖ ପୁରୀ, ଓଡ଼ିଶା ତଥା ଦେଶର ଏକ ସମୟରେ, ଅର୍ଥାତ୍ ଗ୍ରହଣ ସ୍ପର୍ଶ ଦିବା 2ଟା 39 ମିନିଟ୍ ସମୟରେ ଚନ୍ଦ୍ର ଉଦୟ ହୋଇନଥିବାରୁ ଅଦୃଶ୍ୟ ରହିବ। ଗ୍ରହଣ ବିଧି 4ଟା 19 ମିନିଟ୍ ସମୟ ଗ୍ରହଣ ଦୃଶ୍ୟ ଆରମ୍ଭ, ସନ୍ଧ୍ୟା 5ଟା 6 ମିନିଟ୍ 29 ସେକେଣ୍ଡ ସମୟ ଏବଂ ଗ୍ରହଣ ମୋକ୍ଷ ସନ୍ଧ୍ୟା 6ଟା 19 ମିନିଟ୍ ସମୟରେ ହେବ। ଚନ୍ଦ୍ରଗ୍ରହଣ ଦିବା 2ଟା 39 ମିନିଟ୍ରେ ସ୍ପର୍ଶ ହେଉଥିବାରୁ ଶାସ୍ତ୍ର ମତେ ଗ୍ରହଣ ସ୍ପର୍ଶର 9 ଘଣ୍ଟା ପୂର୍ବରୁ, ଅର୍ଥାତ୍ 8 ତାରିଖ ମଙ୍ଗଳବାର ପ୍ରାପ୍ତ 5ଟା 39 ମିନିଟ୍ ଠାରୁ ପାକତ୍ୟାଗ, ଅନ୍ନଭୋଜନ ଆଦି ଦେବନୀତି ନିଷେଧ ରହିବ। ପ୍ରତ୍ୟେକ ଗୃହୀ ଏହି ନିୟମଟି ପାଳି ନଭେମ୍ବର 8 ତାରିଖ ମଙ୍ଗଳବାର ପ୍ରାପ୍ତ 5ଟା 39 ମିନିଟ୍ ଠାରୁ ମଙ୍ଗଳବାର ସନ୍ଧ୍ୟା 6ଟା 19 ମିନିଟ୍ ପର୍ଯ୍ୟନ୍ତ ମଧ୍ୟରେ ପାକ କର୍ମାଦି ସହ ଅନ୍ନ ଭୋଜନ ଏବଂ ଦେବନୀତି କରିବେ ବୋଲି ଜଣାପଡ଼ିଅଛି। ତା ପରଠାରୁ, ଅର୍ଥାତ୍ 5ଟା 39 ମିନିଟ୍ ଠାରୁ ମଙ୍ଗଳବାର ସନ୍ଧ୍ୟା 6ଟା 19 ମିନିଟ୍ ମଧ୍ୟରେ କୌଣସି ପ୍ରକାରର ଅନ୍ନ ଭୋଜନ ଆଦି କରିବା ନିଷେଧ। କିନ୍ତୁ ବାଳକ ଓ ବୃଦ୍ଧ ରୋଗୀଙ୍କ ପକ୍ଷେ ନିୟମଟି ଲଙ୍ଘନୀୟ ରହିଅଛି। ପରବର୍ତ୍ତୀ ଖବର, ତାମିଲନାଡୁରେ ଅଟକିଲା ଆର୍ଏସ୍ଏସ୍ର ଶୋଭାଯାତ୍ରା। ତେବେ ଆଜି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ଆର୍ଏସ୍ଏସ୍ ପକ୍ଷରୁ ତାମିଲନାଡୁରେ ହେବାକୁ ଥିବା ରାଜ୍ୟବ୍ୟାପୀ ଶୋଭାଯାତ୍ରାକୁ ସଂଘରେ ସ୍ଥଗିତ ରଖିଅଛି। ଶୋଭାଯାତ୍ରାକୁ ନେଇ ମାଡ୍ରାସ ହାଇକୋର୍ଟ ଶୁଣାଇଥିବା ରାୟ ଉପରେ ସଂଘ ଅସନ୍ତୁଷ୍ଟ ପ୍ରକାଶ କରିଅଛି। ଶୋଭାଯାତ୍ରାକୁ କୌଣସି ପଡ଼ିଆ ଭିତରେ କିମ୍ବା ଷ୍ଟାଡିୟମରେ କରିବାକୁ ମାଡ୍ରାସ ହାଇକୋର୍ଟ ଶୁଣାଇଥିଲେ। ଏହି ରାୟ ଆସିବା ପରେ ସଂଘ ପକ୍ଷରୁ ଆୟୋଜିତ ହେବାକୁ ଥିବା ଶୋଭାଯାତ୍ରାକୁ ସ୍ଥଗିତ ରଖାଯାଇଅଛି। ଏଥିସହିତ ହାଇକୋର୍ଟ ରାୟକୁ ଚ୍ୟାଲେଞ୍ଜ କରି ସଂଘ ସୁପ୍ରିମକୋର୍ଟ ଯିବ ବୋଲି କହିଛି। ଆର୍ଏସ୍ଏସ୍ କହିଛି ଯେ ହାଇକୋର୍ଟଙ୍କ ରାୟ ଅଗ୍ରହଣୀୟ। ଆମେ ଏହି ରାୟ ବିରୋଧରେ ସୁପ୍ରିମକୋର୍ଟକୁ ଯିବୁ। ଆର୍ଏସ୍ଏସ୍ ପକ୍ଷରୁ ନଭେମ୍ବର 6ରେ ତାମିଲନାଡୁର 44ଟି ସ୍ଥାନରେ ପଦଯାତ୍ରା ହେବାର ଥିଲା। କିନ୍ତୁ ମାଡ୍ରାସ ହାଇକୋର୍ଟର ସଂଘର ଏହି ନିଷ୍ପତ୍ତି ବିରୋଧରେ ରୋକ ଲଗାଇ କେବଳ ସର୍ତ୍ତମୂଳକ ଅନୁମତି ଦିଆଯାଇଅଛି। ପରବର୍ତ୍ତୀ ଖବର, 5G ସେବା ପାଇଁ ଭିତ୍ତିଭୂମିର ବିପୁଳ ନିବେଶ କରିବେ କମ୍ପାନୀ। ଜାନୁଆରୀଠାରୁ ବଢ଼ିଯିବ ଟେଲିକମ୍ର ଟ୍ରାଫିକ୍। ତେବେ ଏ ବାବଦ ଖର୍ଚ୍ଚକୁ କମ୍ପାନୀଗୁଡ଼ିକ ଉପଭୋକ୍ତାଙ୍କ ମୁଣ୍ଡ ଉପରେ ଲଦି ଦେଇପାରନ୍ତି। ଉକ୍ତ କ୍ରମରେ ଜାନୁଆରୀ ଟେଲିକମ୍ ଟାରିଫ୍ ଉପରେ ବୃଦ୍ଧିର ସମ୍ଭାବନାଟି ରହିଅଛି। ଲଗାତାର ଭାବେ ଶୁଳ୍କ ବୃଦ୍ଧି କରାଯାଇପାରେ ବୋଲି ବିଶେଷଜ୍ଞମାନେ ଅନୁମାନ କରିଛନ୍ତି। ଚଳିତ ଆର୍ଥିକ ବର୍ଷରେ ଚତୁର୍ଥ ତ୍ରୟମାସରେ ଟେଲିକମ୍ ଟାରିଫ୍ ବୃଦ୍ଧି ଏବଂ 5G ପ୍ରଚଳନ ଯୋଗୁଁ ଅଧିକ ଡାଟା ବ୍ୟବହାର ଦ୍ୱାରା ୟୁଜର ପିଛା ହାରାହାରି ରାଜସ୍ୱ ଏଆର୍ପିୟୁ ବଢ଼ିବ ବୋଲି ନୁଭାମା ଇନଷ୍ଟିଚ୍ୟୁସନାଲ ଇକ୍ୱିଟି ପକ୍ଷରୁ ପ୍ରସ୍ତୁତ ଏକ ରିପୋର୍ଟରେ ଉଲ୍ଲେଖ କରାଯାଇଅଛି। ପରବର୍ତ୍ତୀ ଖବର, ରାଜ୍ୟର ଉପରତଳ ଦୈନିକ କରୋନା ସଂକ୍ରମଣ। 24 ଘଣ୍ଟାରେ ଚିହ୍ନଟ ହେଲେ 23 ଜଣ କରୋନା ପଜିଟିଭ୍। ତେବେ ରାଜ୍ୟର ଉପରତଳ ହେଉଛି କରୋନା ଗ୍ରାଫ୍। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 23 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 14 ଜଣ କ୍ୱାରେଣ୍ଟାଇନରେ ରହିଥିବା ବେଳେ 9 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେହିଭଳି 18 ବର୍ଷ ବୟସ ମଧ୍ୟରେ 4 ଜଣ ସଂକ୍ରମିତ ରହିଛନ୍ତି। ତେବେ ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 13,36,255କୁ ବୃଦ୍ଧି ପାଇଅଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନାଟି ଦିଆଯାଇଅଛି। ପରବର୍ତ୍ତୀ ଖବର, ଦେଶରେ ଗହମ ରପ୍ତାନୀ ଦୁଇ ଗୁଣରୁ ଅଧିକ। ଏପ୍ରିଲ ସେପ୍ଟେମ୍ବର ମଧ୍ୟରେ ମୋଟ 148 କୋଟି ଡଲାରର ଗହମ ହୋଇଛି ରପ୍ତାନୀ। ତେବେ ଚଳିତ ଆର୍ଥିକ ବର୍ଷର ଏପ୍ରିଲରୁ ସେପ୍ଟେମ୍ବର ମଧ୍ୟରେ ଦେଶର ଗହମ ରପ୍ତାନୀ ଦୁଇ ଗୁଣରୁ ଅଧିକ ରହିଅଛି। ଆଲୋଚ୍ୟ ସମୟରେ ଦେଶରୁ ମୋଟ 148 କୋଟି ଡଲାର ମୂଲ୍ୟର ଗହମ ରପ୍ତାନୀ ହୋଇଅଛି। ପୂର୍ବ ବର୍ଷ ସମାନ ସମୟରେ ଏହା 63 କୋଟି ଡଲାର ରହିଥିଲା। ବାଣିଜ୍ୟ ମନ୍ତ୍ରାଳୟ ପ୍ରଦତ୍ତ ତଥ୍ୟରୁ ଏହା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଲୋକଙ୍କୁ ମହଙ୍ଗା ମାଡ଼। ପୁଣି ବଢ଼ିଲା ସିଏନ୍ଜି, ପିଏନ୍ଜିର ଦାମ, ଜାଣନ୍ତୁ କେତେ? ତେବେ ଦରଦାମ ବୃଦ୍ଧି ପାଉଥିବା ବେଳେ ଲୋକମାନଙ୍କୁ ପୁଣି ଲାଗିଛି ବଡ଼ ଝଟକା। ମୁମ୍ବାଇରେ ସିଏନ୍ଜି ଓ ପିଏନ୍ଜି ଦାମରେ ବୃଦ୍ଧି ଦେଖିବାକୁ ମିଳିଅଛି। ନୂଆ ଦର ରାତି 12ଟାରୁ ଲାଗୁ କରାଯାଇଅଛି। ମହାନଗର ଗ୍ୟାସ୍ ଲିମିଟେଡ୍ ସିଏନ୍ଜିର ଦାମ କିଲୋଗ୍ରାମ ପିଛା 3.5 ଟଙ୍କା ଓ ପିଏନ୍ଜିର ଦାମ ଏସିଏମ୍ ପ୍ରତି 1.5 ଟଙ୍କା ବଢ଼ାଇଅଛି। ମହାନଗର ଗ୍ୟାସ୍ ଲିମିଟେଡ୍ ଶୁକ୍ରବାର ଦିନ ସିଏନ୍ଜି ଓ ପିଏନ୍ଜି ଦାମରେ ସଂଶୋଧନ କରି ରାତି 12ରୁ ଆହୁରି ମହଙ୍ଗା କରିଦେଇଅଛି। ସୂଚନା ଅନୁଯାୟୀ, ଅକ୍ଟୋବର 3ରେ ମୁମ୍ବାଇ ସିଏନ୍ଜି ମୂଲ୍ୟ କିଲୋଗ୍ରାମ ପିଛା 86 ଟଙ୍କା ରହିଥିଲା। ଏଥିସହିତ ପିଏନ୍ଜିର ଦାମ ପିଛା 52.50 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ଦିବ୍ୟାଙ୍ଗ ପାଇଁ ପ୍ରତି ଜିଲ୍ଲା ଓ ବ୍ଲକରେ ଖୋଲିବ ରିସୋର୍ସ ସେଣ୍ଟର। ସମସ୍ତ ବିଓ ଏବଂ ଡିଓଙ୍କୁ ନିର୍ଦ୍ଦେଶ ଦେଲା ଅସେପା। ତେବେ ଦିବ୍ୟାଙ୍ଗ ପିଲାମାନଙ୍କ ପାଇଁ ରାଜ୍ୟ ସରକାର ଏକ ନୂଆ ପଦକ୍ଷେପ ନେଇଛନ୍ତି। ଦିବ୍ୟାଙ୍ଗମାନଙ୍କ ପାଇଁ ରାଜ୍ୟର ପ୍ରତି ବ୍ଲକ ଓ ଜିଲ୍ଲାରେ ରିସୋର୍ସ ସେଣ୍ଟର ଖୋଲିବ। ଏଥିସହିତ 5ଟି ମହାନଗର ନିଗମର ଏହି ସେଣ୍ଟରଟି ଖୋଲାଯିବ। ଏହି ସେଣ୍ଟରମାନଙ୍କରେ ସେମାନଙ୍କୁ କାଉନସେଲିଂ ମଧ୍ୟ କରାଯିବ। ଚିକିତ୍ସା ମାଧ୍ୟମରେ ପିଲାମାନଙ୍କୁ ଅଡିଓ ଥେରାପି, ସ୍ପିଚ୍ ଥେରାପି ଆଦି ବିଷୟରେ ପ୍ରଶିକ୍ଷଣ ଦିଆଯିବ। ତେବେ ଏହି କାର୍ଯ୍ୟ ଆରମ୍ଭ କରିବାକୁ ସମସ୍ତ ବ୍ଲକ ଓ ଜିଲ୍ଲା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ସ୍କୁଲ ଶିକ୍ଷା କାର୍ଯ୍ୟକ୍ରମ କର୍ତ୍ତୃପକ୍ଷ ଅସେପା। 2 ଲକ୍ଷ 80 ଟଙ୍କା ବ୍ୟୟରେ ଜିଲ୍ଲା ମୁଖ୍ୟାଳୟରେ ଏହି ସେଣ୍ଟରଟି ଖୋଲାଯିବ। ଆସନ୍ତା 14 ତାରିଖ ସୁଦ୍ଧା ଏହି କାର୍ଯ୍ୟକ୍ଷମ ହେବ। ସେହିପରି ବ୍ଲକ ଅଫିସ ନିକଟରେ ଥିବା ସ୍କୁଲରେ ରିସୋର୍ସ ସେଣ୍ଟର ଖୋଲାଯିବ। ଏଥିପାଇଁ 2 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇଥିବା ବେଳେ ଆସନ୍ତା ମାସ 3 ତାରିଖ ସୁଦ୍ଧା ଏହା କାର୍ଯ୍ୟକ୍ଷମ ହେବ। ପରବର୍ତ୍ତୀ ଖବର, ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ପୁରୀ ଯିବେ। ତେବେ ଆସନ୍ତା 10ରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି 10 ତାରିଖ ପୂର୍ବାହ୍ନରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ନେଇ ସୂଚନାଟି ରହିଅଛି। ଏହାପରେ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ପୁରୀ ଯିବେ, ଯେଉଁଠି ଦିନ 10ଟା 30ରୁ 11ଟା 30 ମଧ୍ୟରେ ଶ୍ରୀଜୀଉଙ୍କ ଦର୍ଶନ କରିବେ। ସେ ଗର୍ଭଗୃହକୁ ଯାଇ ଠାକୁରଙ୍କ ପୂଜାର୍ଚ୍ଚନା ମଧ୍ୟ କରିବେ। ପରେ ମହାପ୍ରସାଦ ସେବନ କରିବେ। ଏଥିପାଇଁ ସାଧାରଣ ଦର୍ଶନ ବ୍ୟବସ୍ଥା ଦିନ ପ୍ରାୟ 10:30ଟାରୁ ବନ୍ଦ କରିଦିଆଯିବ। ରାଷ୍ଟ୍ରପତିଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସମସ୍ତ ପଦକ୍ଷେପଟି ନିଆଯିବ। ସିଂହଦ୍ୱାର ନିକଟରେ ଥିବା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବ। ରାଷ୍ଟ୍ରପତିଙ୍କ ଗସ୍ତ ଓ ଦର୍ଶନ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପାଇଁ ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଅଛି ଏକ ବୈଠକ। ବୈଠକରେ ସେବାୟତଙ୍କ ସହଯୋଗ କାମନା କରାଯାଇଅଛି। ସେହିପରି ଗସ୍ତର ଦ୍ୱିତୀୟ ଦିନରେ ରାଷ୍ଟ୍ରପତି ଖଣ୍ଡଗିରିସ୍ଥିତ ତପୋବନ ବିଦ୍ୟାଳୟ, ୟୁନିଟ୍ 2 ସରକାରୀ ବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟ, କୁନ୍ତଳା କୁମାରୀ ସାବତ ଆଦିବାସୀ ଛାତ୍ରୀ ନିବାସ ପରିଦର୍ଶନ କରିବା ନେଇ ସୂଚନାଟି ରହିଅଛି। ପରବର୍ତ୍ତୀ ଖବର, ମୃତ୍ୟୁହାର କମାଇବାକୁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ଦୁର୍ଘଟଣାରେ ଆହତଙ୍କୁ ମିଳିବ ମାଗଣା ଚିକିତ୍ସାର ସୁବିଧା। ତେବେ ଦୁର୍ଘଟଣାରେ ଆହତଙ୍କୁ ମିଳିବ ମାଗଣା ଚିକିତ୍ସା ସୁବିଧା। ଦୁର୍ଘଟଣାରେ ମୃତ୍ୟୁହାର କମାଇବାକୁ ରାଜ୍ୟ ସରକାରଙ୍କ ପଦକ୍ଷେପ। ସାତଟି ଅଧିକ ଘରୋଇ ହସ୍ପିଟାଲରେ ମିଳିବ ଟ୍ରମା ଚିକିତ୍ସା ସୁବିଧା। 18ଟି ଘରୋଇ ହସ୍ପିଟାଲରେ ମାଗଣା ଚିକିତ୍ସା ସୁବିଧା ଯୋଗାଇ ଦେବେ ରାଜ୍ୟ ସରକାର। ତେବେ ରାୟପୁର ଓ ବିଶାଖାପାଟଣାରେ ମିଳିବ ମାଗଣା ଚିକିତ୍ସାର ସୁବିଧା। ଦୁର୍ଘଟଣାରେ ମୃତ୍ୟୁହାର କମାଇବାକୁ ରାଜ୍ୟର ବିଭିନ୍ନ ହସ୍ପିଟାଲରେ ଟ୍ରମା କେୟାର ବ୍ୟବସ୍ଥାକୁ ଅଧିକ କ୍ରିୟାଶୀଳ କରାଯାଇଥିଲା। କଟକ ଏସ୍ବି ମେଡିକାଲ କଲେଜ, ବ୍ରହ୍ମପୁର ଏମ୍କେଜିସି ମେଡିକାଲ କଲେଜ ଓ ବୁର୍ଲା, ଭୀମସାର, ଡିଏଚ୍ଏସ୍ ଖୋର୍ଦ୍ଧା, ଭଦ୍ରକ, ବାଲେଶ୍ୱର, ଆର୍ଏସ୍ସିଜି ରାଉରକେଲାର ଟ୍ରମା କେୟାର ଅସୁବିଧାକୁ ଅଧିକ ସୁଦୃଢ଼ କରିଥିଲେ ରାଜ୍ୟ ସରକାର। ଏଥିରେ ଅଧିକ ଘରୋଇ ହସ୍ପିଟାଲ ଯୋଡ଼ିବାକୁ ଯାଉଛନ୍ତି। ଏଥିରେ ଉନ୍ନତି କାଜୁଆଲିଟି ଓ ମାଗଣା ଚିକିତ୍ସା ଯୋଗାଇ ଦିଆଯିବ। ଏହି ସ୍କିମ୍ରେ କଟକ, ଭୁବନେଶ୍ୱର, ରାଉରକେଲା, ବିଶାଖାପାଟଣା, ରାୟପୁର ଘରୋଇ ହସ୍ପିଟାଲକୁ ସାମିଲ କରାଯିବ। ନୂତନ ସୁବିଧା ସହିତ ଏମ୍ଓୟୁ ଖୁବ୍ ଶୀଘ୍ର ସ୍ୱାକ୍ଷରିତ କରାଯିବ। ଏହି ଯୋଜନାକୁ ରାଜ୍ୟ ନୋଡାଲ ଅଫିସର ଭାବରେ ଆଲର୍ଟ ଡିଏମ୍ଟି ଓଡ଼ିଶା ତଦାରଖ କରୁଅଛି। ପରବର୍ତ୍ତୀ ଖବର, ମାଦ୍ରାସ ହାଇକୋର୍ଟରେ ଦ୍ୱାରସ୍ଥ ହେଲେ କ୍ୟାପ୍ଟେନ୍ କୁଲ ଧୋନି, ଅଧିକାରୀଙ୍କ ବିରୋଧରେ ଅଭିଯୋଗ। ତେବେ ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଏବେ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ତେବେ ଆଇପିଏସ୍ ଅଧିକାରୀ ସମ୍ପତ କୁମାରଙ୍କ ବିରୋଧରେ ଅଭିଯୋଗ ନେଇ ମାଦ୍ରାସ ହାଇକୋର୍ଟରେ ପହଞ୍ଚିଛନ୍ତି ମାହି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଅଛି। 15 ବର୍ଷର ଅନ୍ତର୍ଜାତୀୟ କ୍ରିକେଟ କ୍ୟାରିୟର ଏବେ ବି ଆଇପିଏଲ୍ ଖେଳୁଥିବା ଧୋନିଙ୍କ ନାଁରେ ଆଜି ପର୍ଯ୍ୟନ୍ତ କୌଣସି ବିବାଦ ସାମ୍ନାକୁ ଆସିନଥିଲା। କିନ୍ତୁ ଏବେ ସେ କାହା ବିରୋଧରେ ଅଭିଯୋଗ କରିବା ଘଟଣାରେ ହଠାତ୍ କେହି ବିଶ୍ୱାସ କରିପାରିନାହାନ୍ତି। ଆଇପିଏଲ୍ 2013ରେ ସ୍ପଟ୍ ଫିକ୍ସିଂ ମାମଲା ସାମ୍ନାକୁ ଆସିଥିଲା। ଏହି କେସ୍କୁ ସମ୍ପତ କୁମାର ଲିଡ୍ କରୁଥିବା ବେଳେ ସେ ଧୋନିଙ୍କ ବିରୋଧରେ ମଧ୍ୟ ଟିପ୍ପଣୀ କରିଥିଲେ, ଯାହା ଧୋନିଙ୍କ ପ୍ରତିଛବିକୁ ମଳିନ କରୁଥିବା ଅଭିଯୋଗ କରିଛନ୍ତି ମାହି। ଏହା ସହିତ ସମ୍ପତ କୁମାର ଧୋନିଙ୍କ ନାଁରେ ମିଛ ଖବର ପ୍ରସାରିତ କରିଛନ୍ତି। ତେଣୁ ଏଥିପାଇଁ ଧୋନି ଆଇପିଏସ୍ ଅଧିକାରୀଙ୍କୁ 100 କୋଟି ଟଙ୍କାର କ୍ଷତିପୂରଣ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ପିଏଫ୍ ସଦସ୍ୟଙ୍କ ଖାତାକୁ ଆସିଲା ଇପିଏଫ୍ ସୁଧ। ତେବେ କର୍ମଚାରୀ ଭବିଷ୍ୟତ ନିଧି ପାଣ୍ଠି ସଂଗଠନ ଇପିଏଫ୍ର ସଦସ୍ୟମାନଙ୍କ ପାଇଁ ଖୁସି ଖବର। ସଂଗଠନ 2021-22 ଆର୍ଥିକ ବର୍ଷ ପାଇଁ ସଦସ୍ୟ ଖାତାରେ ସୁଧ ଜମା କରିବାର ପ୍ରକ୍ରିୟାଟି ଆରମ୍ଭ କରିଅଛି, ଯାହାଫଳରେ ବର୍ତ୍ତମାନ ଏହି ସୁଧ ଟଙ୍କା ପିଏଫ୍ର 7 କୋଟି ଗ୍ରାହକଙ୍କ ଆକାଉଣ୍ଟରେ ପ୍ରତିଫଳିତ ହେବା ଆରମ୍ଭ କରିବ। ଇପିଏଫ୍ ନିକଟରେ ଏହି ସୂଚନା ଟ୍ୱିଟ୍ କରିଦିଆଯାଇଅଛି। ଚଳିତ ବର୍ଷ ଇପିଏଫ୍ 8.15 ସୁଧ ହାର ଘୋଷଣା କରିଥିଲା। ଯାହା ଗତ 40 ବର୍ଷ ମଧ୍ୟରେ ସର୍ବନିମ୍ନ ସୁଧର ହାର। ଏସ୍ଏମ୍ଏସ୍ ମାଧ୍ୟମରେ ପିଏଫ୍ ବାଲାନ୍ସ ଯାଞ୍ଚ କରନ୍ତୁ। ଆପଣଙ୍କ ପଞ୍ଜୀକୃତ ମୋବାଇଲ ନମ୍ବରରୁ ମେସେଜ୍ କରିବାକୁ ପଡ଼ିବ। 7738299899କୁ ମେସେଜ୍ କରିବାକୁ ପଡ଼ିବ। ଏଠାରେ ଇଏନ୍ଜି, ଆପଣ କେଉଁ ଭାଷାରେ ସୂଚନା ଚାହୁଁଛନ୍ତି, ସେହି ଭାଷାରେ ପ୍ରଥମ ତିନୋଟି ଅକ୍ଷରକୁ ନିର୍ଦ୍ଦିଷ୍ଟ କରନ୍ତୁ। ଇଂରାଜୀ ସହିତ ମେସେଜିଂ ସୁବିଧା ହିନ୍ଦୀ, ପଞ୍ଜାବୀ, ଗୁଜୁରାଟୀ, ମରାଠୀ, କନ୍ନଡ଼, ତେଲୁଗୁ, ତାମିଲ, ମାଲାୟାଲମ ଏବଂ ବଙ୍ଗଳା ଭାଷାରେ ମଧ୍ୟ ଉପଲବ୍ଧ ରହିଅଛି। ମେସେଜ୍ ମାଧ୍ୟମରେ ଇପିଏଫ୍ଓ ବାଲାନ୍ସ ଜାଣିବା ପାଇଁ ଆପଣଙ୍କର ମୋବାଇଲ ନମ୍ବର ୟୁଏଏନ୍ ସହିତ ପଞ୍ଜୀକୃତ ହେବା ଜରୁରୀ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଟି-20 ୱାର୍ଲଡ କପ୍, ଶ୍ରୀଲଙ୍କାକୁ ହରାଇ ସେମିଫାଇନାଲରେ ପହଞ୍ଚିଲା ଇଂଲଣ୍ଡ, ଅଷ୍ଟ୍ରେଲିଆର ସ୍ୱପ୍ନ ଚୁରମାର। ତେବେ ଚଳିତ ଟି-20 ବିଶ୍ୱକପ୍ର ସୁପର 12 ପର୍ଯ୍ୟାୟରେ କଡ଼ା ସଂଘର୍ଷ ଦେଖିବାକୁ ମିଳିଥିଲା। ଆଜି ଗ୍ରୁପ୍ ଏର ଅନ୍ତିମ ମ୍ୟାଚ୍ରେ ଇଂଲଣ୍ଡ ଶ୍ରୀଲଙ୍କା ମଧ୍ୟରେ ଲଢ଼େଇ ଦେଖିବାକୁ ମିଳିଥିଲା। ପୂର୍ବରୁ ଏହି ଗ୍ରୁପ୍ରୁ ନ୍ୟୁଜିଲାଣ୍ଡ 7 ପଏଣ୍ଟ ହାସଲ କରି ସେମିଫାଇନାଲରେ ପହଞ୍ଚି ସାରିଅଛି। ତେବେ ଆଜି ଇଂଲଣ୍ଡ ଶ୍ରୀଲଙ୍କାକୁ ପରାସ୍ତ କରି ଦ୍ୱିତୀୟ ଟିମ୍ ଭାବରେ ସେମିରେ ପହଞ୍ଚିଅଛି। ଉଭୟ ଅଷ୍ଟ୍ରେଲିଆ ଓ ଇଂଲଣ୍ଡର 7 ପଏଣ୍ଟ ଲେଖାଏଁ ହାସଲ କରିଥିବା ବେଳେ ରନ୍ ରେଟ୍ ଦୃଷ୍ଟିରୁ ଆଗରେ ଥିବା ଇଂଲଣ୍ଡ ସେମି ଟକ୍କର କଙ୍ଗାରୁକୁ ମାତ୍ ଦେବାରେ ସକ୍ଷମ ହୋଇପାରିଅଛି। ଶ୍ରୀଲଙ୍କା ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ଦଳ ନିର୍ଦ୍ଧାରିତ 20 ଓଭରରେ ଆଠଟି ୱିକେଟ୍ ହରାଇ 141 ରନ୍ ହାସଲ କରିଥିଲା। ଦଳ ତରଫରୁ ପଥୁମ ନିଶଙ୍କ ସର୍ବାଧିକ 67 ରନ୍ ହାସଲ କରିଥିଲେ। ସେହିପରି କୁଶଲ ମେଣ୍ଡିସ୍ 18 ଓ ବି ରାଜପକ୍ଷା 22 ରନ୍ ସଂଗ୍ରହ କରିଥିଲେ। ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ଦୁଇ ଅଙ୍କ ଟପି ପାରିନଥିଲେ। ଇଂଲଣ୍ଡ ପକ୍ଷରୁ ମାର୍କ ଉଡ୍ ସର୍ବାଧିକ ତିନୋଟି ୱିକେଟ୍ ନେଇଥିଲେ। ପରବର୍ତ୍ତୀ ଖବର, ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଦୃଷ୍ଟିହୀନ ଟି-20 କ୍ରିକେଟ ବିଶ୍ୱକପ୍। ତେବେ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଦୃଷ୍ଟିହୀନ ଟି-20 କ୍ରିକେଟର ବିଶ୍ୱକପ୍। ଡିସେମ୍ବର 13ରେ ଭାରତ ଓ ବାଂଲାଦେଶ ମଧ୍ୟରେ ଏକ ଲିଗ୍ ମ୍ୟାଚ୍ ଏହିଠାରେ ଆୟୋଜିତ କରାଯିବ। ରାଜ୍ୟ ସରକାରଙ୍କ କ୍ରୀଡ଼ା ଓ ଯୁବସେବା ବିଭାଗ ଏବଂ ଓସିଏ ସେଥିପାଇଁ ସମସ୍ତ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ପ୍ରଥମ ଥର ପାଇଁ ଏହି ଦୃଷ୍ଟିହୀନ ବିଶ୍ୱକପ୍ର ଭାରତୀୟ କ୍ରିକେଟ ଟିମ୍ରେ ସାମିଲ ହୋଇଛନ୍ତି ଓଡ଼ିଶା କୋରାପୁଟର ଦକ୍ଷ କ୍ରିକେଟର ନକୁଳ ବଡ଼ନାୟକ। ଆଜି ଓଡ଼ିଶା କ୍ରିକେଟ ଆସୋସିଏସନ ପକ୍ଷରୁ ଏବଂ ଦୃଷ୍ଟିହୀନ କ୍ରିକେଟ ସଂଘ ପକ୍ଷରୁ ନକୁଳଙ୍କୁ ସମ୍ବର୍ଦ୍ଧିତ କରାଯାଇଅଛି। ଡିସେମ୍ବର 5ରେ ବିଶ୍ୱକପ୍ର ଉଦ୍ଘାଟନ ଦିଲ୍ଲୀ ଗୁରୁଗ୍ରାମରେ ଅନୁଷ୍ଠିତ ହେବ ଓ ଡିସେମ୍ବର 6ରୁ 17 ତାରିଖ ପର୍ଯ୍ୟନ୍ତ ଦେଶର ବିଭିନ୍ନ ସ୍ଥାନରେ ଏହାର ଲିଗ୍ ମ୍ୟାଚ୍ ଗୁଡ଼ିକ ଖେଳାଯିବ ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଅଛି। ପରବର୍ତ୍ତୀ ଖବର, ଦିଲ୍ଲୀରେ ଲକଡାଉନ୍ କାହିଁକି? ତେବେ ଶୁକ୍ରବାର ସକାଳ 9:30ରେ 426 ଥିଲା। ଆନନ୍ଦ ବିହାର ଏବଂ ଜାହାଙ୍ଗୀରପୁରଠାରେ ଦିଲ୍ଲୀର ସବୁଠାରୁ ପ୍ରଦୂଷିତ ଅଞ୍ଚଳ। ଅନ୍ୟପକ୍ଷରେ ନୋଏଡା ଏବଂ ଗୁରୁଗ୍ରାମରେ ମଧ୍ୟ ଅତି ସାଂଘାତିକ ପ୍ରଦୂଷଣ ଦେଖିବାକୁ ମିଳିଅଛି। ଏଠାରେ ଏକ୍ୟୁଆଇ ଯଥାକ୍ରମେ 562 ଏବଂ 593 ରହିଅଛି। କିଛି ସ୍ଥାନରେ ଏକ୍ୟୁଆଇ 800 ମଧ୍ୟ ଟପି ଯାଇଅଛି। ଦିଲ୍ଲୀର ପ୍ରଦୂଷଣ ବଢ଼ିବା ପରେ ଦିଲ୍ଲୀର ମିନି ଲକଡାଉନଟି ଜାରି ରହିଅଛି। ଦିଲ୍ଲୀ ସହର ପାଇଁ ନୂଆ କଟକଣା ଲାଗୁ ହୋଇଅଛି। ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଆଜି ତାଙ୍କର ପଞ୍ଜାବ ପ୍ରତିପକ୍ଷ ଭଗବନ୍ତ ମାନଙ୍କ ସହ ଏକ ମିଳିତ ସମ୍ବାଦ ସମ୍ମିଳନୀ କରିଛନ୍ତି। କେଜରିୱାଲ କହିଛନ୍ତି, ବାୟୁ ପ୍ରଦୂଷଣ ସମଗ୍ର ଉତ୍ତର ଭାରତର ସମସ୍ୟା। କେବଳ ଦିଲ୍ଲୀ ସରକାର ଏବଂ ପଞ୍ଜାବ ସରକାର ଏଥିପାଇଁ ଦାୟୀ ନୁହନ୍ତି। ଏବେ ପରସ୍ପରକୁ ଦୋଷ ଦେବାର ସମୟ ନୁହେଁ। କେନ୍ଦ୍ର ସରକାର ପ୍ରଦୂଷଣ ରୋକିବା ଦିଗରେ ପଦକ୍ଷେପ ଗ୍ରହଣ କରିବା ଉଚିତ। କେଜରିୱାଲ କହିଛନ୍ତି, ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ଆମେ ଅନେକ ପଦକ୍ଷେପ ଗ୍ରହଣ କରିଅଛୁ। ଆଜିଠାରୁ ଦିଲ୍ଲୀର ସମସ୍ତ ପ୍ରାଥମିକ ବିଦ୍ୟାଳୟ ବନ୍ଦ ରହିବ। ଦିଲ୍ଲୀ ପ୍ରଦୂଷଣରେ ସୁଧାର ଆସିବା ପର୍ଯ୍ୟନ୍ତ ସମସ୍ତ ପ୍ରାଥମିକ ସ୍କୁଲ ବନ୍ଦ ରହିବ। 5 ବର୍ଷରୁ ଉର୍ଦ୍ଧ୍ୱ ବୟସର ପିଲାଙ୍କୁ ବାହାରେ ଖେଳିବା ପାଇଁ ମନା କରାଯାଇଅଛି। ଆବଶ୍ୟକ ସ୍ଥଳେ ଦିଲ୍ଲୀରେ ପୁଣି ଯୁଗ୍ମ ଅଯୁଗ୍ମ ଫର୍ମୁଲା ଲାଗୁ ହେବ ବୋଲି ମଧ୍ୟ କେଜରିୱାଲ କହିଅଛନ୍ତି। ପଞ୍ଜାବରେ ନଡ଼ାପାଳ ଜାଳିବା ବନ୍ଦ କରିବା ପାଇଁ ଯେଉଁ ସବୁ ଯୋଜନା ହାତକୁ ନିଆଯାଇଥିଲା, ତାହା ବିଫଳ ହୋଇଅଛି ଏବଂ ଏଥିପାଇଁ ଆପ୍ ସରକାର ଦାୟୀ ବୋଲି କେଜରିୱାଲ ସ୍ୱୀକାର କରିଅଛନ୍ତି। ପରବର୍ତ୍ତୀ ଖବର, ଭାରତୀୟ ପ୍ରଶଂସାରେ ଶତମୁଖ ପୁଟିନ, କହିଲେ ଭାରତୀୟମାନେ ପରିଶ୍ରମୀ ଏବଂ ପ୍ରତିଭାଶାଳୀ। ତେବେ ପୁଣି ଥରେ ଭାରତୀୟଙ୍କୁ ପ୍ରଶଂସା କରିଛନ୍ତି ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଭାରତୀୟଙ୍କୁ ଖୁବ୍ ପରିଶ୍ରମୀ କହିବା ସହ ବିଭିନ୍ନ କ୍ଷେତ୍ରରେ ସେମାନଙ୍କର ପ୍ରତିଭାକୁ ପ୍ରଶଂସା କରିଛନ୍ତି। ନଭେମ୍ବର 4 ତାରିଖରେ ରୁଷର ସଂହତି ଦିବସ ଉପଲକ୍ଷେ ସମ୍ବୋଧନ କରୁଥିବା ବେଳେ ଏପରି କହିଅଛନ୍ତି। ପୁଟିନ ଆହୁରି ମଧ୍ୟ କହିଛନ୍ତି, ବିକାଶ କ୍ଷେତ୍ରରେ ଭାରତର ଚମତ୍କାରତା ସଫଳ ହାସଲ କରିବ, ଏଥିରେ କିଛି ସନ୍ଦେହ ନାହିଁ। ଭାରତର ପ୍ରାୟ 150 କୋଟି ଜନତାଙ୍କ ପାଖରେ ଏଥିପାଇଁ ମେଧା ଓ ସାମର୍ଥ୍ୟ ରହିଛି। ପୁଟିନ ରୁଷୀୟ ଭାଷାରେ ଦେଇଥିବା ଉଦ୍ବୋଧନରେ କହିଥିବା କଥା ସମ୍ବାଦ ସରବରାହ ସଂସ୍ଥାନ ଏନ୍ଆଇ ରିପୋର୍ଟ କରିଅଛି। ପରବର୍ତ୍ତୀ ଖବର, ବିଦେଶୀ ମୁଦ୍ରା ଭଣ୍ଡାରର ରେକର୍ଡ ଅଭିବୃଦ୍ଧି, 6.5 ବିଲିୟନ ଡଲାରରୁ ଅଧିକ ବଢ଼ିଲା ରିଜର୍ଭ। ତେବେ ଭାରତୀୟ ଅର୍ଥ ବ୍ୟବସ୍ଥାକୁ ଦୀର୍ଘ ସମୟ ପରେ ଫରେକ୍ସ ରିଜର୍ଭ ପକ୍ଷରୁ ଆଶ୍ୱସ୍ତ ମିଳିଅଛି। ଲଗାତାର ହ୍ରାସ ଚାପରେ ଥିବା ବୈଦେଶିକ ମୁଦ୍ରା ଭଣ୍ଡାରକୁ 28 ଅକ୍ଟୋବର ଶେଷ ହୋଇଥିବା ସପ୍ତାହରେ ଅଭିବୃଦ୍ଧି ମିଳିଥିବା ଜଣାପଡ଼ିଅଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇଙ୍କ ସୂଚନା ଅନୁସାରେ, 28 ଅକ୍ଟୋବର ଶେଷ ହୋଇଥିବା ସପ୍ତାହରେ ବିଦେଶୀ ମୁଦ୍ରା ଭଣ୍ଡାରରେ 6.56 ବିଲିୟନ ଡଲାର ବୃଦ୍ଧି ହୋଇ 561.08 ବିଲିୟନ ଡଲାରକୁ ପହଞ୍ଚି ଯାଇଅଛି। ସେପ୍ଟେମ୍ବର 2021 ପରେ ବୈଦେଶିକ ମୁଦ୍ରା ଭଣ୍ଡାରରେ ପ୍ରଥମ ଥର ଏପରି ଅଭିବୃଦ୍ଧିଟି ଦେଖାଯାଇଅଛି। ପରବର୍ତ୍ତୀ ଖବର, କ୍ରିକେଟ ଗଡଙ୍କ ରେକର୍ଡ ଭାଙ୍ଗିବେ କି କିଙ୍ଗ କୋହଲି? ତେବେ କ୍ରିକେଟ ଦୁନିଆର ଗଡ୍ ଏବଂ କିଙ୍ଗ ମଧ୍ୟରେ ଏବେ ଚାଲିଛି ମୁକାବିଲା। କାଲି ଭାରତୀୟ କ୍ରିକେଟର କିଙ୍ଗ ଭାବରେ ପରିଚିତ ବିରାଟ କୋହଲି 34 ବର୍ଷରେ ପଦାର୍ପଣ କରିଛନ୍ତି। ଦୀର୍ଘ ଦିନ ଧରି ଖରାପ ଫର୍ମରେ ରହିବା ପରେ ସେ ଏବେ ଲୟକୁ ଫେରିଛନ୍ତି। ବର୍ତ୍ତମାନ ପ୍ରଶଂସକଙ୍କ ମଧ୍ୟରେ ପ୍ରଶ୍ନ ଉଙ୍କି ମାରିଛି ଯେ ସଚିନ ତେନ୍ଦୁଲକରଙ୍କ ରେକର୍ଡ କୋହଲି ଭାଙ୍ଗି ପାରିବେ କି? 34 ବର୍ଷ ପର୍ଯ୍ୟନ୍ତ ରେକର୍ଡ ହିସାବକୁ ନେଲେ କ୍ରିକେଟ ଭଗବାନ ଭାବରେ ପରିଚିତ ସଚିନ ଆଗରେ ରହିଛନ୍ତି। ସେ 34 ବର୍ଷରେ 76 ଶତକ ମାରି ସାରିଥିଲେ। ଏହା ତୁଳନାରେ କୋହଲି 5ଟି ଶତକ ପଛରେ ରହିଛନ୍ତି। ଯଦି କିଙ୍ଗ 2028 ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଷ 5ଟି ଲେଖାଏଁ ଶତକ ମାରିବେ, ତାହେଲେ ସଚିନଙ୍କ ରେକର୍ଡଟି ଭାଙ୍ଗିଯିବ। ଏହା ଶୁଣିବାକୁ ସହଜ ଲାଗୁଥିଲେ ମଧ୍ୟ ଏତେଟା ସହଜ ନୁହେଁ। 40 ବର୍ଷ ପର୍ଯ୍ୟନ୍ତ ଜଣେ ଖେଳାଳିଙ୍କୁ ଖେଳିବାକୁ ହେଲେ ସେହିଭଳି ଫିଟନେସ୍ ଏବଂ ଫର୍ମର ଆବଶ୍ୟକତା ରହିଅଛି। 34 ବର୍ଷରେ ସଚିନ 520 ମ୍ୟାଚ୍ ଖେଳି 48.88 ଆଭରେଜରେ 25,525 ରନ୍ କରିଥିଲେ। ଏହା ଜବାବରେ କୋହଲି 477 ମ୍ୟାଚ୍ ଖେଳି 24,350 ରନ୍ କରିଛନ୍ତି। ସଚିନଙ୍କ ଅପେକ୍ଷା କୋହଲି 43ଟି ମ୍ୟାଚ୍ କମ୍ ଖେଳିଛନ୍ତି। ସେହିପରି ମାଷ୍ଟର ବ୍ଲାଷ୍ଟର 16 ବର୍ଷରେ ଅନ୍ତର୍ଜାତୀୟ କ୍ୟାରିୟରଟି ଆରମ୍ଭ କରିଥିଲେ। ଅପରପକ୍ଷରେ କୋହଲି 20 ବର୍ଷରେ ଏହି ଦୁନିଆରେ ପାଦ ଥାପିଥିଲେ। ପରବର୍ତ୍ତୀ ଖବର, ବର୍ଷା ଅନୁଭବ ବିବାଦ, ପରସ୍ପର ପ୍ରତି ଆକ୍ଷେପ ନ କରିବାକୁ ନିର୍ଦ୍ଦେଶ। ତେବେ ବର୍ଷା ଅନୁଭବଙ୍କ ପାରିବାରିକ ବିବାଦ ମାମଲା, ଉଭୟ ପରସ୍ପର ପ୍ରତି କୌଣସି ଆକ୍ଷେପ ନ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ପୂର୍ବରୁ ଯଦିଓ ଏନେଇ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ, ମାତ୍ର ପରବର୍ତ୍ତୀ ସମୟରେ ଉଭୟ ପରସ୍ପର ପ୍ରତି ପରୋକ୍ଷ ଭାବରେ ଆକ୍ଷେପ କରିଥିଲେ। ଏପରିକି ଉଭୟ ସୋସିଆଲ ମିଡ଼ିଆରେ ପରୋକ୍ଷ ଭାବରେ ଆକ୍ଷେପ କରିଥିଲେ। ତେବେ ଆଜି ଏ ନେଇ ଜଷ୍ଟିସ୍ କେ ଆର୍ ମହାପାତ୍ରଙ୍କ ଖଣ୍ଡପୀଠ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟ ଏନେଇ ପୂର୍ବରୁ ଯେଉଁ ଅନ୍ତରୀଣ ନିର୍ଦ୍ଦେଶନାମା ଜାରି କରିଥିଲେ, ତାହା ବଳବତ୍ତର ରଖିବା ପାଇଁ ଆଜି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଅର୍ଥାତ୍ ଗତ ମେ 27 ତାରିଖରେ ହାଇକୋର୍ଟ ଜାରି କରିଥିବା ନିର୍ଦ୍ଦେଶନାମାକୁ ପାଳନ କରିବାକୁ କୋର୍ଟ କହିଛନ୍ତି। ତେବେ ଡିସେମ୍ବର 2 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରିଅଛି କୋର୍ଟ। ସୂଚନାଯୋଗ୍ୟ, ସୋସିଆଲ ମିଡ଼ିଆରେ ବର୍ଷାଙ୍କ ପ୍ରସଙ୍ଗରେ ଅନୁଭବ ମହାନ୍ତିଙ୍କ ଭିଡ଼ିଓ ଓ ବିଭିନ୍ନ ପୋଷ୍ଟ ବିବାଦକୁ ନେଇ ହାଇକୋର୍ଟରେ ବର୍ଷା ମାମଲାଟି ଦାୟର କରିଥିଲେ। ପରବର୍ତ୍ତୀ ଖବର, ସାହିତ୍ୟ ଏକାଡେମୀରେ ଚାକିରି ପାଇଁ ବାହାରିଲା ବିଜ୍ଞପ୍ତି, ସପ୍ତମ ବେତନ କମିଶନ ଆଧାରରେ ମିଳିବ ଦରମା। ତେବେ ଯଦି ଆପଣ ଜଣେ ମିଡ଼ିଆ ପ୍ରଫେସନାଲ ଓ ସରକାରୀ ଚାକିରି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ରହିଅଛି। ସଂସ୍କୃତି ମନ୍ତ୍ରଣାଳୟ ଅଧୀନରେ ଥିବା ଅଟୋନମସ୍ ଅର୍ଗାନାଇଜେସନ୍ ସାହିତ୍ୟ ଏକାଡେମୀ ପକ୍ଷରୁ ଖାଲି ପଡ଼ିଥିବା ବିଭିନ୍ନ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଅଛି। ଆବଶ୍ୟକ ଯୋଗ୍ୟତା, ଆବେଦନ ପ୍ରକ୍ରିୟା ଓ ବୟସ ସୀମା ଇତ୍ୟାଦି ଅଫିସିଆଲ ୱେବସାଇଟ୍ sahityakaacademy.gov.inରେ ଉପଲବ୍ଧ କରାଯାଇଅଛି। ଅଫିସିଆଲ ବିଜ୍ଞପ୍ତି ଅନୁସାରେ, ବିଜ୍ଞପ୍ତି ପ୍ରକାଶ ପାଇବାର 30 ଦିନ ମଧ୍ୟରେ ଯୋଗ୍ୟ ପ୍ରାର୍ଥୀ ଆବେଦନ କରିପାରିବେ। ଚୟନ ହୋଇଥିବା ପ୍ରାର୍ଥୀଙ୍କୁ ସପ୍ତମ ବେତନ କମିଶନ ଆଧାରରେ ଦରମାଟି ମିଳିବ। ପରବର୍ତ୍ତୀ ଖବର, ପେନ୍ସନ୍ ସ୍କିମ୍କୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ, 6500 ବେତନ ଥିଲେ ବି ହେବ ସାମିଲ। ତେବେ ସୁପ୍ରିମକୋର୍ଟଙ୍କ ପକ୍ଷରୁ ଆସିଲା ବଡ଼ ରାୟ। ପେନ୍ସନ୍ ସ୍କିମ୍କୁ ନେଇ ଦେଲେ ବଡ଼ ରାୟ, ଯାହାଦ୍ୱାରା ଏକ ସିଂହ ଭାଗ ଲୋକ ଉପକୃତ ହେବେ। 2014 ପୂର୍ବରୁ ଲାଗୁଥିବା ନିୟମକୁ ପୁଣି ଥରେ ଲାଗୁ କଲେ। ଅର୍ଥାତ୍ ପେନ୍ସନ୍ ସ୍କିମ୍କୁ ନେଇ 2014ରେ ଯେଉଁ ନୂଆ ନିୟମ ଘୋଷଣା କରାଯାଇଥିଲା, ତାକୁ ରୁଦ୍ଧ କରିଛି ସୁପ୍ରିମକୋର୍ଟ। 2014 ପୂର୍ବରୁ 15,000 ଟଙ୍କାରୁ କମ୍ ଦରମା ପାଉଥିବା କର୍ମଚାରୀ ବି ପେନ୍ସନ୍ ସ୍କିମ୍ରେ ସାମିଲ ହେଉଥିଲେ, ଯାହାକୁ 2014 ପରେ ରୁଦ୍ଧ କରାଯାଇଥିଲା। କିନ୍ତୁ ଏବେ ପୁଣି ସେହି ନିୟମକୁ ବୈଧ ବୋଲି କହିଛି ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି you you Lalit, ବିଚାରପତି ଅନିରୁଦ୍ଧ ବୋଷ ଓ ବିଚାରପତି ସୁଧାଂଶୁ ଧୁଳିଆଙ୍କୁ ନେଇ ଗଠିତ ଖଣ୍ଡପୀଠ ଏ ମାମଲାର ଶୁଣାଣି କରିଅଛନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।